Name of 12 months. January, February, March, April, May, June, July, August, September, October. Elephant. Elephant. Animals and their baby's name. Dog, baby. Dog, baby, puppy. Andhra Pradesh capital. ନା ସୌମ୍ୟଶ୍ରୀ ଆଚାର୍ଯ୍ୟ, ବୟସ ମାତ୍ର 3 ବର୍ଷ 10 ମାସ, କୁନି କୁନି ହାତ, ମୁହଁରେ ସୁନ୍ଦର ହସ, ପାଟି ବି ଠିକ୍ରେ ଫିଟିନି, ହେଲେ ଅନେକ ସାଧାରଣ ଜ୍ଞାନ ମନେ ରଖି ଅନର୍ଗଳ କହିପାରୁଛନ୍ତି। କହୁଥିବା ଅନେକ ଶବ୍ଦରେ ତା ପାଟି ଲାଗୁଛି। ଯେଉଁ ବୟସରେ ଅନେକ ପିଲା କଥା କହିବା, ବୁଲିବା ଓ ଖେଳିବାର ସମୟ ବିତାନ୍ତି, ସେହି ସମୟରେ ପାଠ ପଢ଼ିବାକୁ, ଅଧିକ ବିଷୟ ଜାଣିବାକୁ ସବୁବେଳେ ଇଚ୍ଛା ରଖନ୍ତି ସୌମ୍ୟଶ୍ରୀ। ସଠିକ୍ ଭାବେ କହିପାରୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବ୍ୟକ୍ତିଙ୍କ ନାମ। ସଠିକ୍ ଭାବେ ସୌମ୍ୟଶ୍ରୀ କହିପାରୁଛନ୍ତି 16 ଫଳ, 15 ପରିବା ନାମ, 9 ରଙ୍ଗ, 12 ଆକାର, ବିପରୀତ ବୋଧକ ଶବ୍ଦ, 5 ପକ୍ଷୀ, ପତଙ୍ଗ, ଇନ୍ଦ୍ରଧନୁର ସବୁ ରଙ୍ଗ, 11 ଜାତୀୟ ଚିହ୍ନ, ଶରୀରର 22 ଅଙ୍ଗ, ଏପରିକି ଜାତୀୟ ସଙ୍ଗୀତକୁ ମଧ୍ୟ ନିର୍ଭୁଲ ଭାବେ ଗାଇପାରୁଛନ୍ତି କୁନି ଝିଅ ସୌମ୍ୟଶ୍ରୀ। ମାମା, ତୁମ ନାଁ କ'ଣ? କୋଉ ସ୍କୁଲରେ ପଢୁଛ? ମଣ୍ଟେସରୀ। ନେମ୍ ଅଫ୍ ୟୋର ପ୍ରାଇମ୍ ମିନିଷ୍ଟର? ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି। ନେମ୍ ଅଫ୍ ୟୋର ଚିଫ୍ ମିନିଷ୍ଟର? ଶ୍ରୀ ନବୀନ ପଟ୍ଟନାୟକ। ନେମ୍ ଅଫ୍ 5 କଲର୍ସ? ବ୍ଲୁ, ଇଣ୍ଡିଗୋ, ଭାୟୋଲେଟ, ଗ୍ରୀନ, ବ୍ଲାକ୍, ଅରେଞ୍ଜ, ରେଡ୍, ୟେଲୋ, ବ୍ଲାକ୍। ନେମ୍ ଅଫ୍ 5 ଭେଜିଟେବଲ୍ସ? ସୌମ୍ୟଶ୍ରୀଙ୍କ ମା ଜଣେ ଗୃହିଣୀ, ବାପା ସୁରେଶ କୁମାର ଆଚାର୍ଯ୍ୟ ଜଣେ ପୋଲିସ ଭାବେ କାର୍ଯ୍ୟରତ। ସୌମ୍ୟଶ୍ରୀଙ୍କୁ ଛୋଟବେଳୁ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମନେ ରଖିବା ଅଭ୍ୟାସ କରାଇଥିଲେ ଶ୍ରୀମତୀ ଆଚାର୍ଯ୍ୟ। ଧୀରେ ଧୀରେ ଝିଅର ମଧ୍ୟ ଏଥିପ୍ରତି ଆଗ୍ରହ ଦେଖି ବେଶ ଖୁସି ହୋଇଥିଲେ ମା। ଝିଅର ଏସବୁ ଭିଡ଼ିଓ କରି ଗିନିଜ୍ ୱାର୍ଲଡ ରେକର୍ଡ଼ରେ ନାଁ ପାଇଁ ପଠାଇଥିଲେ ଏବଂ ତାହା ଅଗଷ୍ଟ 4 ସ୍ୱୀକୃତି ମିଳିବା ପରେ ବାପା ମାଆଙ୍କ ଖୁସି କହିଲେ ନ ସରେ। ଏଇଟା ତ ଛୋଟବେଳୁ ତା'ର ସବୁବେଳେ ସବୁ କିଛି ନୂଆ ଜିନିଷ ଜାଣିବାର ଇଚ୍ଛା ଥାଏ। ଯାହା ବି ତାକୁ କିଛି ବି କହିଥିବ ସେ ସବୁ ସେଭଳିଆ ମନେ ରଖିବ। ଯଦି ମନେ ନଥିବ ଥରେ 2 ତୁମକୁ ପଚାରିବ, ମନେ ପୁରା ମନେ ରଖିବ, ଯେଉଁ ପର୍ଯ୍ୟନ୍ତ ନ ଅଛି ସେ ତୁମକୁ ପଚାରି ଚାଲିଥିବ। ଆପ୍ଲିକେସନ୍ ଫର୍ମ ଭରିଥିଲୁ ତ ସେମାନେ କଲ୍ କରିଥିଲେ ଯେ ଆପଣଙ୍କୁ 20 ଭିଡ଼ିଓ ଦେବା ପାଇଁ। ଦେନ୍ 20 ଭିଡ଼ିଓ ତା'ର ଷ୍ଟେଟ୍ ସବୁ ତକ କ୍ୟାପିଟାଲ୍, ନ୍ୟାସନାଲ୍ ସିମ୍ବଲ୍ସ, ସେ 5 ସେନ୍ସ ଅର୍ଗାନ, ଭେଜିଟେବୁଲ୍ସ, ବଡି ପାର୍ଟସ୍, ସ୍ମଲ୍ ଏଇ ଯେଉଁ ଅପୋଜିଟ୍ ୱାର୍ଡ଼ସ୍, ବହୁତ ସାରା ଏମିତି 20 ଭିଡ଼ିଓ ବନେଇକି ତାଙ୍କୁ ପଠାଇଥିଲୁ। ଦେନ୍ ସେମାନେ 15 ପରେ ଆମକୁ କଲ୍ କରି ମେଲ୍ କରିଥିଲେ ଯେ ଆପଣଙ୍କର ଆପ୍ରିସିଏସନ୍ ହୋଇଯାଇଛି ବୋଲି। ଦେନ୍ ଏବେ ମେଡ଼ାଲ୍, ସାର୍ଟିଫିକେଟ୍ ସବୁ ପଠାଇଲେ। ସୌମ୍ୟଶ୍ରୀଙ୍କ ଏଭଳି ପ୍ରତିଭା ଦେଖି ପରିବାରରେ ସମସ୍ତେ ବେଶ୍ ଖୁସି। ନିଶ୍ଚିତ ଏହା ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।